ସମସ୍ତଙ୍କୁ ମୁଁ ପୁଷ୍ପାଞ୍ଜଳି ଆମ M K coaching classes YouTube ଚ୍ୟାନେଲ୍ରେ ସ୍ୱାଗତ କରିଛି। ପିଲାମାନେ, ଆଜି ଆମେ +3 fourth semester political science ଅନର୍ସର core paper 8 ଉପରେ ଆମେ ଡିସ୍କସ୍ କରିବା। 8ର ଆମେ ଆଜି ପ୍ରଥମ ଅଧ୍ୟାୟ ଆମେ ପଢ଼ିବା, ଯେଉଁଟାକି ଅଛି ତୁମର ଇଣ୍ଡିଆନ୍ ପଲିଟିକ୍ସ। ସେହି ଇଣ୍ଡିଆନ୍ ପଲିଟିକ୍ସ ବୁକ୍ର ଆମେ ୟୁନିଟ୍ 1ର ପ୍ରଥମ ଅଧ୍ୟାୟ ବିଷୟରେ ପଢ଼ିବା। ଆମେ ଦେଖ ପିଲାମାନେ, ୟୁନିଟ୍ 1ରେ କ'ଣ ପଢ଼ିବାର ଅଛି ଆମକୁ, ତୁମେମାନେ ଅଲରେଡ଼ି ଜାଣିଛ। ଭାରତୀୟ ରାଜନୀତିରେ ପ୍ରମୁଖ ବିବାଦ, ଏହା ହେଉଛି ଆମର କ'ଣ, ୟୁନିଟ୍ 1ର ପାଠର ନାମ ହେଲା କ'ଣ? ଭାରତୀୟ ରାଜନୀତିରେ ପ୍ରମୁଖ ବିବାଦ। ଆଜି ଆମେ ସେଇ ବିଷୟରେ ପଢ଼ିବା। ଭାରତୀୟ ରାଜନୀତିର ପ୍ରମୁଖ ବିବାଦର ପ୍ରଥମ ଅଧ୍ୟାୟ କ'ଣ? ପ୍ରଥମ ଅଧ୍ୟାୟ ହେଲା ଜାତି ଗଠନ ପ୍ରକ୍ରିୟା ଓ ଆହ୍ୱାନ। କ'ଣ ପାଠର ନାମ ପିଲାମାନେ? ଜାତି ଗଠନ ପ୍ରକ୍ରିୟା ଓ ଆହ୍ୱାନ ବିଷୟରେ ଆମେ ପଢ଼ିବା। ବୁଝିହେଲା ପିଲାମାନେ? ପ୍ରଥମ ଅଧ୍ୟାୟ କ'ଣ? ଜାତି ଗଠନର ପ୍ରକ୍ରିୟା ଓ ଆହ୍ୱାନ, ଯେଉଁଟାକି ଇଂଲିଶରେ କୁହାଯିବା ପିଲାମାନେ, national building process and challenge. ବୁଝିହେଲା? ତୁମର ପ୍ରଥମ ଅଧ୍ୟାୟ କ'ଣ? ଇଣ୍ଡିଆନ୍ ପଲିଟିକ୍ସର ପ୍ରଥମ ଅଧ୍ୟାୟ ୟୁନିଟ୍ 1ର ଚାପ୍ଟର 1 ହେଲା ଜାତି ଗଠନ ପ୍ରକ୍ରିୟା ଓ ଆହ୍ୱାନ, national building process and challenge. ବୁଝିହେଲା ପିଲାମାନେ? ଏବେ ଦେଖ ପିଲାମାନେ, ଆମେ ପଢ଼ିବା ଭାରତର ଜାତି ଗଠନ ପ୍ରକ୍ରିୟା ଓ ଆହ୍ୱାନ ସମୂହ। ଯେତେବେଳେ ଦେଖ ପିଲାମାନେ, ଆମ ଦେଶ ଭାରତର ଜାତି ଗଠନ କରାଗଲା, ସେହି ସମୟରେ ସେହି ଜାତି ଗଠନର ପ୍ରକ୍ରିୟା ଏବଂ ଆହ୍ୱାନ କ'ଣ କ'ଣ ଥିଲା, ସେ ବିଷୟରେ ଆମେ ପଢ଼ିବା। ହେଲା ତ? ପ୍ରଥମେ ଦେଖ ପିଲାମାନେ, ଭାରତରେ ଜାତି ଗଠନ ବା ରାଷ୍ଟ୍ର ଗଠନ ପ୍ରକ୍ରିୟା ଏକ ଜଟିଳ ତଥା ଦୀର୍ଘକାଳୀନ ପ୍ରକ୍ରିୟା ଅଟେ। 1947 ମସିହାରେ ଭାରତ ସ୍ୱାଧୀନତା ପ୍ରାପ୍ତି ପରେ ଭାରତ ଆଗରେ ଏକ ସମ୍ପୂର୍ଣ୍ଣ ରାଷ୍ଟ୍ର ଗଠନ କରିବା ସବୁଠାରୁ ବଡ଼ ଆହ୍ୱାନ ଥିଲା। ତ ଦେଖ ପିଲାମାନେ, ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ, ସେହି ସମୟରେ ଆମ ଦେଶ ସ୍ୱାଧୀନ ହୋଇନଥିଲା। ଦୀର୍ଘ 200 ବର୍ଷ ଧରିକି ଇଂରେଜମାନେ ଆମ ଦେଶକୁ ଶାସନ କରିଥିଲେ, ଏହା ତୁମେମାନେ ଜାଣିଛ। ସେମାନେ ଆମକୁ ଅନେକ ଅତ୍ୟାଚାର କରୁଥିଲେ, ଅନେକ ଦଣ୍ଡ ଦେଉଥିଲେ। ହେଲା ତ? ଦେଖ ପିଲାମାନେ, ଠିକ୍ ଯେତେବେଳେ ଆମ ଦେଶ ଭାରତ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନ ହେଲା ବା ସେମାନେ ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହେଲେ, ସେହି ଦିନଠାରୁ ଆମେ ସମସ୍ତେ ଭାରତରେ ଜାତି ଗଠନ ବା ରାଷ୍ଟ୍ର ଗଠନ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ସେହି ପ୍ରକ୍ରିୟାଟା ଏକ ଜଟିଳ ତଥା ଦୀର୍ଘକାଳୀନ ପ୍ରକ୍ରିୟା ଥିଲା। ତାହା ଏତେ ସହଜ ପ୍ରକ୍ରିୟା ନଥିଲା ଯେ ଆମେ ଅତି ସହଜରେ ଭାରତକୁ ଗୋଟିଏ ଜାତି ଗଠନ ରାଷ୍ଟ୍ରରେ ଆମେ ପରିଗଣିତ କରିପାରିବା। ତାହା କେତେ କଷ୍ଟ ଥିଲା ପିଲାମାନେ, ଜଟିଳ ଥିଲା ଏବଂ ତାହା ଦୀର୍ଘକାଳ ମଧ୍ୟ ଲାଗିଥିଲା। ବୁଝିହେଲା ତ? 1947 ମସିହାରେ ସ୍ୱାଧୀନତା ପ୍ରାପ୍ତି ପରେ ଭାରତ ଆଗରେ ଏକ ସମ୍ପୂର୍ଣ୍ଣ ରାଷ୍ଟ୍ର ଗଠନ କରିବା ସବୁଠାରୁ ଗୋଟେ ବଡ଼ ଆହ୍ୱାନ ଥିଲା। ଏହା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଦେଖ ପିଲାମାନେ, ଆଗେ କ'ଣ ଥିଲା? ଆମ ଦେଶ ଭାରତ ଗୋଟିଏ ଭୂଖଣ୍ଡ ହୋଇନଥିଲା। ତାହା ଅଲଗା ଅଲଗା ରାଜ୍ୟରେ ବିଭାଜିତ ଥିଲା ଏବଂ ସେହି ରାଜ୍ୟକୁ ଅନ୍ୟ ରାଜ୍ୟର ଅନ୍ୟ ରାଜାମାନେ ଶାସନ କରୁଥିଲେ। ବୁଝିହେଲା? ଯେମିତିକି ଆଗେ ଆମ ଓଡ଼ିଶା ଯେମିତି ଗଡ଼ଜାତ ରାଜ୍ୟ ହିସାବରେ ଥିଲା, ଠିକ୍ ସେହିପରି ଏହା ମଧ୍ୟ ଓ ଭାରତ ମଧ୍ୟ ଅନେକ ଭୂଖଣ୍ଡ ଅଲଗା ଅଲଗା ହୋଇଥିଲା। ସେହି ଭୂଖଣ୍ଡ ଗୁଡ଼ିକୁ ଏକାଠି କରିବା ଏବଂ ଗୋଟେ ଜାତି ଗଠନ ରାଷ୍ଟ୍ର ଭାବରେ ପରିଗଣିତ କରିବା, ତାହା ସମସ୍ତଙ୍କ ପାଇଁ ଗୋଟେ କଷ୍ଟକର ଥିଲା ବା ଗୋଟେ ବହୁତ ବଡ଼ ଜଟିଳ କାର୍ଯ୍ୟ ଥିଲା। ବୁଝିହେଲା ପିଲାମାନେ? ଆମେ ନେକ୍ସଟ ଯିବା। ଦେଖ, ନେକ୍ସଟ ଅଛି ପିଲାମାନେ, ଭାରତରେ ଜାତି ଗଠନ ପ୍ରକ୍ରିୟା। କେମିତି ଭାରତରେ ଜାତି ଗଠନ କରାଗଲା, ତାହାର ଆମେ ପ୍ରକ୍ରିୟା ବିଷୟରେ ପଢ଼ିବା। National building process in India. ବୁଝିହେଲା? ଇଣ୍ଡିଆରେ କେମିତି ଜାତି ଗଠନ ପ୍ରକ୍ରିୟାର ଆରମ୍ଭ କରାଗଲା, ସେ ବିଷୟରେ ପଢ଼ିବା। ତ ଦେଖ ପିଲାମାନେ, ଜାତି ଗଠନ ବା ରାଷ୍ଟ୍ର ଗଠନ କରିବା ଏକ ଭୌଗୋଳିକ ସୀମା ନିର୍ଦ୍ଧାରଣ ନୁହେଁ। ଏହା ଆମ ଦେଶର ଜନସାଧାରଣଙ୍କ ମଧ୍ୟରେ ଏକତା, ସମାନତା ଏବଂ ଜାତୀୟତା ବୋଧ ସୃଷ୍ଟି କରିବା ପ୍ରକ୍ରିୟା ଅଟେ। କ'ଣ ଜାତି ଗଠନ କରିବା? ଆମ ଦେଶ ଭାରତ ପରି ବିବିଧତାପୂର୍ଣ୍ଣ ଦେଶରେ, ଯେଉଁ ଦେଶରେ ଅନେକ ଧର୍ମ, ଭାଷା ଏବଂ ସଂସ୍କୃତିର ଲୋକ ବାସ କରନ୍ତି, ତେଣୁ ଆମ ଦେଶର ସମସ୍ତଙ୍କୁ ଭାରତୀୟ ପରିଚୟରେ ବାନ୍ଧିବା ଏକ ମହାନ କାର୍ଯ୍ୟ ଥିଲା। ତ ଦେଖ ପିଲାମାନେ, ଯେହେତୁ ଇଂରେଜମାନେ ଯେଉଁ ସମୟରେ ଆମ ଦେଶକୁ ଶାସନ କରୁଥିଲେ, ସେହି ସମୟରେ ଆମ ଦେଶର ଲୋକମାନେ ଏକତା ମନୋଭାବ ନଥିଲା। ଜାତି ଗଠନ ବା ରାଷ୍ଟ୍ର ଗଠନ କରିବା ଏକ ଭୌଗୋଳିକ ସୀମା ନିର୍ଦ୍ଧାରଣ ନୁହେଁ। ଦେଖ ପିଲାମାନେ, ଜାତି ଗଠନ କରିବା ଅର୍ଥ ଏହା ନୁହେଁ ଯେ ଭୌଗୋଳିକ ସୀମା ନିର୍ଦ୍ଧାରଣ କରିବା, ଏହା ନୁହେଁ। ବୁଝିହେଲା କ'ଣ? ତ ଦେଖିବା ଆମେ ଖାଲି। ଦେଖ, ଜାତି ଗଠନ କଲେ ଖାଲି ଭୌଗୋଳିକ ସୀମା ନିର୍ଦ୍ଧାରଣ କରିଦେଲେ ହେବ ନାହିଁ। ଲୋକମାନଙ୍କ ମନରେ ଏକତା ମନୋଭାବ ଜାଗ୍ରତ କରିବା ହେଉଛି ଜାତି ଗଠନର ପ୍ରମୁଖ ଲକ୍ଷ୍ୟ। ବୁଝିହେଲା? ଏହା ଆମ ଦେଶର ଜନସାଧାରଣଙ୍କ ମଧ୍ୟରେ ଏକତା। ଦେଖ, ଜାତି ଗଠନ ଯେତେବେଳେ କରାଯାଉଛି, ତେବେ କ'ଣ କରାଯିବ? ଲୋକମାନଙ୍କ ମଧ୍ୟରେ ଏକତା ମନୋଭାବ ଜାଗ୍ରତ କରାଯିବା କଥା, ସେମାନଙ୍କ ମଧ୍ୟରେ ସମାନତା ମନୋଭାବ ଜାଗ୍ରତ ହେବା କଥା, ଜାତୀୟ ମନୋଭାବ ସୃଷ୍ଟି ହେବା କଥା। ତେବେ ଯାଇକରି ଜାତି ଗଠନ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ହୋଇପାରିବ ଏବଂ ତାହାର ଲକ୍ଷ୍ୟ ମଧ୍ୟ ସ୍ଥିର ହୋଇପାରିବ। ନହେଲେ ଦେଖ ପିଲାମାନେ, ଲୋକମାନେ ଯଦି ନିଜ ନିଜଙ୍କ ପ୍ରତି ହିଂସା ଆଚରଣ କରୁଥିବେ, କ'ଣ ଏକତା ହେବ? ହେବନି। ଦେଖ, ସମାନତା ଅଧିକାର, ଲିଙ୍ଗ, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଏହି ପ୍ରକାର ମନୋଭାବ ସେମାନଙ୍କ ହେବା କଥା, ସେମାନଙ୍କ ଜାତୀୟତା ବୋଧ ହେବା କଥା। ଯେମିତିକି ଆମେ ସମସ୍ତେ ଭାରତ ମାଆର ସନ୍ତାନ, ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଭାରତର ସବୁ ଜିନିଷକୁ ସମ୍ମାନ ପ୍ରଦର୍ଶନ କରିବା। ଏହା ସେମାନଙ୍କ ଭିତରେ ସୃଷ୍ଟି କରିବାଟା ହେଲା ଜାତି ଗଠନ ପ୍ରକ୍ରିୟା ମୁଖ୍ୟ ଲକ୍ଷ୍ୟ। ଜାତି ଗଠନ ପ୍ରକ୍ରିୟା ଏହା ନୁହେଁ ଯେ ଭାରତର ଭୌଗୋଳିକ ସୀମାରେଖା ନିର୍ଦ୍ଧାରଣ କରିବା। ବୁଝିହେଲା? ଦେଖ, ଆମ ଦେଶ ଭାରତ ପରି ବିବିଧତାପୂର୍ଣ୍ଣ ଦେଶରେ, ଯେଉଁ ଦେଶରେ ଅନେକ ଧର୍ମ, ଭାଷା ଏବଂ ସଂସ୍କୃତିର ଲୋକ ବାସ କରନ୍ତି। ଆଉ ଦେଖ ପିଲାମାନେ, ଆମ ଦେଶ ହେଉଛି ବିବିଧତାପୂର୍ଣ୍ଣ ଦେଶ, ହଁ କି ନା? ଦେଖ କ'ଣ କେମିତି। ଦେଖ ପିଲାମାନେ, ଆମ ଦେଶରେ ଅନେକ ଧର୍ମର ଲୋକମାନେ ବସବାସ କରିଛନ୍ତି। ଯେମିତି ଦେଖ, ହିନ୍ଦୁ ଧର୍ମର ଲୋକ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ, ଜୈନ, ଆଉ ବି ଅନେକ ଧର୍ମାବଲମ୍ବୀର ଲୋକମାନେ ବସବାସ କରୁଛନ୍ତି। ହଁ, ତାପରେ ଦେଖ ପିଲାମାନେ, ଅନେକ ଭାଷାଭାଷୀର ଲୋକମାନେ ମଧ୍ୟ ବସବାସ କରୁଛନ୍ତି। କିଏ ହିନ୍ଦୀ କହୁଛି, କିଏ ଓଡ଼ିଆ କହୁଛି, କିଏ ସମ୍ବଲପୁରୀ କହୁଛି, ତ କିଏ ତେଲୁଗୁ କହୁଛି, କିଏ ମରାଠୀ, କିଏ ବଙ୍ଗାଳୀ, କିଏ ଇଂଲିଶ। ଅନେକ ଭାଷାଭାଷୀର ଲୋକ ଆମ ଦେଶରେ ବସବାସ କରୁଛନ୍ତି। ଆଉ ଅନେକ ସଂସ୍କୃତିର ଲୋକ ମଧ୍ୟ ଆମ ଦେଶରେ ବସବାସ କରୁଛନ୍ତି, ହଁ କି ନା? ତୁମମାନଙ୍କର କଲଚର୍ ଅଲଗା ଥିବ, ଆମମାନଙ୍କର କଲଚର୍ ଅଲଗା ଥିବ। ଓଡ଼ିଶାର କଲଚର୍ ଅଲଗା, ମଧ୍ୟପ୍ରଦେଶର କଲଚର୍ ଅଲଗା। ଅନେକ ରାଜ୍ୟର ଅନ୍ୟ ପ୍ରକାର କ'ଣ ଅଛି? ସଂସ୍କୃତି ଏବଂ ପରମ୍ପରା ଅଛି। ସେହି ସଂସ୍କୃତି, ପରମ୍ପରା, ସେହି ଭାଷା, ଧର୍ମକୁ ନେଇକି ଲୋକମାନଙ୍କ ମଧ୍ୟରେ ଏକତା ଏବଂ ସମାନତା ଏବଂ ଜାତୀୟ ବୋଧ ସୃଷ୍ଟି କରିବା, ତାହା କାଠିକର ପାଠ ନା ସହଜ ପାଠ? ନା, କାଠିକର ପାଠ ପିଲେ, ଜଟିଳ ପାଠ। ବୁଝିହେଲା? ସମସ୍ତଙ୍କ ମନକୁ ପରିବର୍ତ୍ତନ କରିବା ଥିଲା ବହୁତ କଷ୍ଟକର ହେଲା। ଜାତି ଗଠନ ସମୟରେ ସମସ୍ତଙ୍କ ବିବିଧତାପୂର୍ଣ୍ଣ ଭାରତରେ ଏକତା ଆଣିବା ବହୁତ କଷ୍ଟକର ଥିଲା। ପୁଣି ଦେଖିବା ପିଲାମାନେ, ତେଣୁ ଆମ ଦେଶର ସମସ୍ତଙ୍କୁ ଭାରତୀୟ ପରିଚୟରେ ବାନ୍ଧିବା ଏକ ମହାନ କାର୍ଯ୍ୟ ଥିଲା। ଆଉ ଦେଖ ପିଲାମାନେ, ଯେତେବେଳେ ଇଂରେଜମାନେ ଆମ ଦେଶକୁ ଶାସନ କରି ଆସିଥିଲେ, ସେହି ସମୟରେ ଲୋକମାନେ ସେତେ ସଚେତନ ନଥିଲେ। ଯଦି ସେମାନେ ସଚେତନ ଥାନ୍ତେ, କ'ଣ ସେମାନଙ୍କୁ କ'ଣ ଇଂରେଜମାନେ ଆସିକି ଆକ୍ରମଣ କରିଥାନ୍ତେ? କ'ଣ ସେମାନେ ସମସ୍ତଙ୍କୁ ଶାସନ କରିଥାନ୍ତେ? ନା, କରିନଥାନ୍ତେ। ତେଣୁକି ପିଲାମାନେ ଦେଖ, ସମସ୍ତଙ୍କୁ ଭାରତୀୟ ବୋଲିକି ଗୋଟେ ପରିଚୟ ଦେବା ପାଇଁ। ଦେଖ, ଆମେ ସମସ୍ତେ ଭାରତୀୟ, ଆମେ କେତେ ଗର୍ବରେ କହିପାରୁଛି। କିନ୍ତୁ ସେହି ସମୟରେ ସମସ୍ତଙ୍କୁ ଗୋଟିଏ ବନ୍ଧନରେ ବାନ୍ଧିବା, ସମସ୍ତଙ୍କ ମନରେ ସଚେତନତା ସୃଷ୍ଟି କରିବା, ଗୋଟିଏ ଜାତି ଗଠନ କରିବା ସମସ୍ତଙ୍କ ପାଇଁ ଗୋଟିଏ ମହାନ କାର୍ଯ୍ୟ ଥିଲା। ବୁଝିହେଲା? ଗୋଟିଏ ବନ୍ଧନରେ ବାନ୍ଧିବା, ଏହା ଏକ ମହାନ କାର୍ଯ୍ୟ ଥିଲା। ନେକ୍ସଟ ଦେଖ ପିଲାମାନେ, ଯିମା ସ୍ୱାଧୀନତା ପରବର୍ତ୍ତୀ ମୁଖ୍ୟ ଆହ୍ୱାନ ଗୁଡ଼ିକ କ'ଣ କ'ଣ ଥିଲା ଦେଖିବା। ସ୍ୱାଧୀନତା ପରବର୍ତ୍ତୀ ମୁଖ୍ୟ ଆହ୍ୱାନ ଗୁଡ଼ିକ କ'ଣ ଥିଲା? ଭାରତ ସ୍ୱାଧୀନ ହେବା ସମୟରେ ତିନୋଟି ମୁଖ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲା। ପିଲାମାନେ, ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସ୍ୱାଧୀନ ହେଲା ପରେ ପରେ ଭାରତ କେତୋଟି ସମସ୍ୟାର ସମ୍ମୁଖୀନ ହୋଇଥିଲା? ତିନୋଟି ମୁଖ୍ୟ ସମସ୍ୟା। ଆଉ ବି ଅନେକ ଗୁଡ଼ିଏ ସମସ୍ୟା ଅଛି ପିଲାମାନେ, ହେଲେ ଦେଖ, ଆମେ ଆଜି ବା ଏ ବିଷୟରେ ଆମେ ମୁଖ୍ୟ ତିନୋଟି ମୁଖ୍ୟ ବିଷୟ ବା ମୁଖ୍ୟ ସମସ୍ୟାର ସମ୍ମୁଖୀନ ହୋଇଥିଲା ଭାରତ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଦେଖ ପିଲାମାନେ, ପ୍ରଥମ ସମସ୍ୟା ହେଲା ଏକତା ଏବଂ ସଂହତି ପ୍ରତିଷ୍ଠା, ଏକତା ଏବଂ ସଂହତି ପ୍ରତିଷ୍ଠା। ଦ୍ୱିତୀୟ ହେଲା ଗଣତନ୍ତ୍ର ସ୍ଥାପନ ଏବଂ ତୃତୀୟ ହେଲା ପିଲାମାନେ, ସାମାଜିକ ଏବଂ ଅର୍ଥନୈତିକ ବିକାଶ। ଏହି ତିନୋଟି ସମସ୍ୟାର ସମ୍ମୁଖୀନ ହୋଇଥିଲା କିଏ? ଆମ ଦେଶ ଭାରତ। ତ ଦେଖ ପିଲାମାନେ, ଏକତା ଏବଂ ସଂହତି ପ୍ରତିଷ୍ଠା କ'ଣ ଆମେ ବୁଝିବା ଆଜି ଏବେ। ବିଭିନ୍ନ ଦେଶୀୟ ରାଜ୍ୟଗୁଡ଼ିକୁ ଭାରତୀୟ ସଂଘରେ ମିଶ୍ରଣ କରିବା, ଏହା ମଧ୍ୟ ଗୋଟେ ବହୁତ ବଡ଼ କାରଣ ଥିଲା। ତୁମକୁ କହିଥିଲି ଆଗରୁ, କହିଛି ବି। ଦେଖ, ଆଗେ କ'ଣ ଥିଲା? ଆମ ଏଇ ଭାରତ ଭୂଖଣ୍ଡ ଏକାଠି ହୋଇକି ନଥିଲା, ହେଲା? ତାହା ସବୁ ଖଣ୍ଡ ବିଖଣ୍ଡିତ ହୋଇ ରହିଥିଲା। ଅନେକ ରାଜାମାନେ ଅନେକ ରାଜ୍ୟ ଗୁଡ଼ିକୁ ଶାସନ କରୁଥିଲେ ଏବଂ ସେ ରାଜ୍ୟ ଗୁଡ଼ିକ ଅଲଗା ଅଲଗା ଥିଲା। ତାହା ଗୋଟିଏ ସମଗ୍ର ଭୂଖଣ୍ଡ ହିସାବରେ ନଥିଲା, ସମଗ୍ର ଭାରତବର୍ଷ ଅନୁସାରେ ନଥିଲା। ତେଣୁକି ଯେତେବେଳେ ଇଂରେଜମାନେ ଆମ ଦେଶକୁ ଛାଡ଼ି ଚାଲିଗଲେ, ସେହି ଦିନଠାରୁ ଭାରତକୁ ଗୋଟିଏ ଏକତା ଏବଂ ଗୋଟିଏ ସଂଘରେ ମିଶ୍ରଣ କରିବା, ସେହି ଦେଶୀୟ ରାଜ୍ୟ ଗୁଡ଼ିକୁ ଗୋଟିଏ ରାଜ୍ୟରେ ପରିଣତ କରିବା, ତାହା ବହୁତ ବଡ଼ ସମସ୍ୟା ଥିଲା। ବୁଝିହେଲା? ସେମାନଙ୍କୁ ଏକାଠି କରିବା ଗୋଟିଏ କଷ୍ଟକର କାମ ଥିଲା, ହେଲା? ନେକ୍ସଟ ଦେଖ ପିଲାମାନେ, ଗଣତନ୍ତ୍ର ସ୍ଥାପନ। ଆଉ 2 ନମ୍ବର କାରଣ କ'ଣ ପିଲାମାନେ? 2 ନମ୍ବର କାରଣ ହେଲା ଗଣତନ୍ତ୍ର ସ୍ଥାପନ। ଏକ ବିଶାଳ ନିରକ୍ଷର ଜନସଂଖ୍ୟା ମଧ୍ୟରେ ସଂସଦୀୟ ଗଣତନ୍ତ୍ର ପ୍ରତିଷ୍ଠା କରିବା। ଦେଖ ପିଲାମାନେ, ଆଗେ ତ ତୁମେମାନେ ଜାଣିଛ, ଲୋକମାନେ ପାଠ ପଢ଼ିବା କ'ଣ ଜାଣିନଥିଲେ। ସେମାନେ ନିରକ୍ଷର ଥିଲେ। ସେମାନେ କିଛି ତାଙ୍କୁ ଜଣାନଥିଲା ସେହି ସମୟର ଜନସାଧାରଣମାନଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ଲୋକମାନେ ପାଠ ପଢ଼ିବା ଆରମ୍ଭ କରିଦେଲେଣି। ଆଜିକା ଦେଖୁଛ ପିଲାମାନେ, ଆଉ କେହି କାମ କରିବାକୁ ରାଜି ନାହାନ୍ତି। ସମସ୍ତେ କେମିତି ଭଲ କାର୍ଯ୍ୟଟି କରି ଭଲରେ ଜୀବନଯାପନ କରିବେ, ସେସବୁ ବିଷୟରେ ସେମାନେ ଜାଣୁଛନ୍ତି। କିନ୍ତୁ ସେହି ସମୟର ନିରୀହ ଲୋକମାନେ, ସେମାନେ ପାଠପଢ଼ା କ'ଣ ଜାଣିନଥିଲେ, ହେଲା? ତେଣୁକରି ସେହି ଲୋକମାନଙ୍କ ମଧ୍ୟରେ ଗଣତନ୍ତ୍ର ପ୍ରତିଷ୍ଠା କରିବା, ଏହା ମଧ୍ୟ ବହୁତ କଷ୍ଟକର କାମ ଥିଲା। ସେମାନଙ୍କୁ ବୁଝାଇବା ବହୁତ କଷ୍ଟସାଧ୍ୟ ଥିଲା। ବୁଝିହେଲା ତ? ତେଣୁକରି ଗଣତନ୍ତ୍ର ସ୍ଥାପନ କରିବା ମଧ୍ୟ ଲୋକମାନଙ୍କ ନିକଟରେ କଷ୍ଟକର କାମ ଥିଲା ଏବଂ ଏହା ମଧ୍ୟ ବହୁତ ବଡ଼ ସମସ୍ୟା ଉପୁଜିଥିଲା। ତାପରେ ଦେଖ ପିଲାମାନେ, ସାମାଜିକ ଓ ଅର୍ଥନୈତିକ ବିକାଶ। ଦେଖ ପିଲାମାନେ, ତାପରେ କ'ଣ ଅଛି? ସାମାଜିକ ଏବଂ ଅର୍ଥନୈତିକ ବିକାଶ, ଦାରିଦ୍ରତା ଦୂରୀକରଣ ଏବଂ ସମସ୍ତଙ୍କ ପାଇଁ ସମାନ ସୁଯୋଗ ସୃଷ୍ଟି କରିବା। ପିଲାମାନେ ଦେଖ, ଯେତେବେଳେ ଇଂରେଜମାନେ ଆସିଥିଲେ, ସେମାନେ ଆମ ଦେଶରୁ ଅନେକ ଧନ ସମ୍ପତ୍ତି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ କଥାରେ କୁହାଯାଏ, ସେମାନେ ସମସ୍ତ ଦ୍ରବ୍ୟ ଜିନିଷ, ଧନ ସମ୍ପତ୍ତି, ହୀରା ମୋତି ମାଣିକ୍ୟ ସବୁ ସେମାନେ ନେଇକି ଆମ ଦେଶରୁ ଚାଲିଗଲେ ଏବଂ ଆମ ଦେଶର ଲୋକମାନଙ୍କୁ କ'ଣ କରି ଚାଲିଗଲେ? ଗରିବ କରି ଚାଲିଗଲେ। ତ ଦେଖ ପିଲାମାନେ, ଏହା ବି ବହୁତ ବଡ଼ ସମସ୍ୟା ଥିଲା ଯେ ଭାରତର ଲୋକମାନଙ୍କ ଠାରୁ କେମିତି ଗରିବୀ ବା ଦରିଦ୍ରତାକୁ ଦୂର କରାଯିବ, ତାହା ଗୋଟେ ବଡ଼ କାରଣ ଥିଲା। ସମସ୍ତଙ୍କ ପାଇଁ ସମାନ ସୁବିଧା ଯୋଗାଇ ଦେବା, ତାହା ମଧ୍ୟ ଗୋଟେ ବଡ଼ ସମସ୍ୟା ଥିଲା। ଦେଖ ପିଲାମାନେ, ସମସ୍ତଙ୍କୁ ସମାନ ସୁବିଧା ଦେବା ହେଉଛି ଗଣତନ୍ତ୍ର ଶାସନର ବ୍ୟବସ୍ଥା। ତ ସେହି ଲୋକମାନଙ୍କ ନିକଟରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରିକି ସେମାନଙ୍କ ଠାରୁ ଗରିବୀ ଦୂରୀକରଣ କରିବା ଏବଂ ସେମାନଙ୍କ ନିକଟରେ ସମାନ ସୁବିଧା ସୁଯୋଗ ପହଞ୍ଚାଇବା ହେଉଛି ଆମ ଜାତି ଗଠନର ପ୍ରମୁଖ ଲକ୍ଷ୍ୟ। ବୁଝିହେଲା ପିଲାମାନେ? ନେକ୍ସଟ ଦେଖ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପିଲାମାନେ, ଜାତି ଗଠନର ପ୍ରମୁଖ ସୋପାନ ବିଷୟରେ ପଢ଼ିବା, ହେଲା? ଆଜି ଆମେ ଯାହା ଆଲୋଚନା କରିଲେ ତାହା ଦେଖ ପିଲାମାନେ, ଆଜି ଆମେ ଆଲୋଚନା କଲେ କ'ଣ? ସ୍ୱାଧୀନତା ପରବର୍ତ୍ତୀ ମୁଖ୍ୟ ଆହ୍ୱାନ ଗୁଡ଼ିକ ଆଲୋଚନା କଲେ। ତାପରେ ଆମେ ଆଲୋଚନା କଲେ ଭାରତରେ ଜାତି ଗଠନ ପ୍ରକ୍ରିୟା ବିଷୟରେ ଆଲୋଚନା କଲେ। ପୁଣି ଆମେ ଆଲୋଚନା କଲେ ଭାରତର ଜାତି ଗଠନ ପ୍ରକ୍ରିୟା ଏବଂ ଆହ୍ୱାନ ସମ୍ମୁଖ। ଦେଖ ପିଲାମାନେ, ଆମେ ଆଜି ପଢ଼ିଲେ ଜାତି ଗଠନ ପ୍ରକ୍ରିୟା ଏବଂ ଆହ୍ୱାନ, ଭାରତର ଜାତି ଗଠନ ପ୍ରକ୍ରିୟା ଆହ୍ୱାନ ସମୂହ ବିଷୟରେ। ଏହା ଦେଖ ପିଲାମାନେ, ଏବଂ ଯେଉଁମାନଙ୍କୁ ଆମର ନୋଟ୍ର ଆବଶ୍ୟକତା ଅଛି, ସେମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକି ନୋଟ୍ ନେଇପାରିବେ କିମ୍ବା ମୋତେ ମେସେଜ୍ କରିକି, ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବରଟା ଦେଇଦେଇଥିବି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ପିଡ଼ିଏଫ୍ଟା ନେଇପାରିବେ।